ଅଶ୍ଳୀଳ ପୋଷ୍ଟକୁ ନେଇ ଥାନାର ଦ୍ୱାରସ୍ଥ ହେଲା ଯୁବ କଂଗ୍ରେସ। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ। ସୂଚନାଯୋଗ୍ୟ, କିଛି ଦିନ ତଳେ ରାଜନଗର ଯୁବ କଂଗ୍ରେସ ଓ ଯୁବ ଛାତ୍ର କଂଗ୍ରେସଙ୍କ ମୋବାଇଲକୁ ଏକ ଅଶ୍ଳୀଳ ମନ୍ତବ୍ୟ ପୋଷ୍ଟ ଆସିଥିଲା। ସୂଚନା ଅନୁଯାୟୀ ଶାସକ ଦଳର ଜଣେ ପଦପଦବୀରେ ଓ ଅନ୍ୟ ଜଣେ ସକ୍ରିୟ ସଦସ୍ୟ ଏହିଭଳି ଯୁବ କଂଗ୍ରେସର ସୋସିଆଲ ମିଡିଆରେ ଟାର୍ଗେଟ କରି ପୋଷ୍ଟ କରିଥିଲେ। ଏନେଇ ଯୁବ କଂଗ୍ରେସ ରାଜନଗର ଥାନାରେ ପହଞ୍ଚି ଅଭିଯୋଗ କରିବା ସହିତ ଏହି ଘଟଣାର ଯଦି ଉଚ୍ଚସ୍ତରୀୟ ସାଇବର ଟିମ୍ ପୁଲିସ ଦ୍ୱାରା ତଦନ୍ତ ନ କରାଯାଏ ତାହେଲେ ଆଗାମୀ ଦିନରେ ଶତାଧିକ ସଂଖ୍ୟାରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦାବି ରଖିଛନ୍ତି। ରାଜନଗର ବିଧାନସଭା ଯୁବ କଂଗ୍ରେସ ସଭାପତି ବିମଳ କୁମାର ବିଶ୍ୱାଳ। କ'ଣ ଘଟଣା ଘଟିଛି ସେ ସମ୍ପର୍କରେ ଆମ ଆଗରେ ଟିକେ ପ୍ରତିକ୍ରିୟା ରଖିବେ। ଘଟଣା ଘଟିଛି କ'ଣ, ଆମର କୁରୁଣ୍ଟି ପଞ୍ଚାୟତର ଗୋଟେ ମୃତ୍ତିକା ସଂରକ୍ଷଣ ପାଇଁ ଗୋଟେ ଅନଶନ ହୋଇଥିଲା, ଆମର ଅନଶନ କରାଯାଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ, ଯାହାକୁ ନେଇକରି ଆମର ସମ୍ବାଦର ପେପର୍ଟକୁ ଆମେ ପୋଷ୍ଟ କରିଥିଲୁ। ତା ଭିତରେ ଯୁବ କଂଗ୍ରେସର ପିଲାମାନେ ଭଲ ମନ୍ତବ୍ୟ ଦେଇଥିଲେ, କିନ୍ତୁ ଦୁଇ ବିଜେଡ଼ିର ପ୍ରତିନିଧି ଅଶ୍ଳୀଳ ବ୍ୟବହାର, ଗାଳିଗୁଲଜ ଏବଂ ଯେଉଁ ବ୍ୟବହାର କି ସୋସିଆଲ ମିଡ଼ିଆରେ କରିଛନ୍ତି ତାହା ଏକ ନନ୍ଦନୀୟ ବିଷୟ। କାରଣ ସୋସିଆଲ ମିଡ଼ିଆ ଗୋଟେ ପ୍ଲାଟଫର୍ମ ଯାହା ସାରା ଭାରତବର୍ଷରେ ଚାଲିଛି, ତା ଉପରେ ଆମ ମା ଭଉଣୀଙ୍କର ଇଜ୍ଜତ ନିଆଯାଇଛି, ଆମର ମାନହାନି ଘଟିଛି, ଆମକୁ ଧମକ ଚମକ ମଧ୍ୟ ଦିଆଯାଇଛି ଯେ କି ଦାବି ପ୍ରଶାସନ ପାଖରେ ଏହା ରହିବ, ଏଫ୍ଆଇଆର୍ ରୁଜୁ କରାଯାଉ, ସେମାନଙ୍କୁ ଆରେଷ୍ଟ କରାଯାଉ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଛାତ୍ର କଂଗ୍ରେସ ସଭାପତି ରାଜମହଲ, କ'ଣ ହେଇଛି ଆପଣମାନଙ୍କର ସମସ୍ୟା, କ'ଣ ରଖିବେ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର? ଗତ 30 ସେପ୍ଟେମ୍ବର 30 ତାରିଖରେ ମୃତ୍ତିକା ସଂରକ୍ଷଣରେ ଅନିୟମିତତାକୁ ନେଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଠାରୁ ଆରମ୍ଭ କରି ପ୍ରିଣ୍ଟ ମିଡ଼ିଆ ପର୍ଯ୍ୟନ୍ତ ଯେଉଁ ସମ୍ବାଦ ବାହାରିଥିଲା ସେ ସମ୍ବାଦକୁ କୁରୁଣ୍ଡି ଗ୍ରାମ ପଞ୍ଚାୟତ ଫେସବୁକ୍ ଆଇଡ଼ିର ଜଣେ ବନ୍ଧୁ ତାକୁ ପୋଷ୍ଟ କରିଥିଲେ। ଆମ ଯୁବ କଂଗ୍ରେସ ରାଜନଗର ଯୁବ କଂଗ୍ରେସର ସକ୍ରିୟ କର୍ମୀମାନେ ସେଥିରେ ସକାରାତ୍ମକ ମନ୍ତବ୍ୟ ଦେଇଥିଲେ, କିନ୍ତୁ ବାସ୍ତବିକ ଅତି ଦୁଃଖ ଆଉ ପରିତାପର ବିଷୟ, ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି ରାଜନଗରରେ କୋଷାଧ୍ୟକ୍ଷ ଏବଂ ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ ସେଠି ଅଶ୍ଳୀଳ ଭାଷା, ଯାହାକି ଏଭଳି ଆପତ୍ତିଜନକ ଶବ୍ଦ ବ୍ୟବହାର କରିଛନ୍ତି, ଯାହାକୁ ମୁଁ ଗଣମାଧ୍ୟମ ସାମ୍ନାରେ କହିବା ଅତି ଲଜ୍ଜାର ବିଷୟ। ଯେଉଁ ଏତେ ସବୁ ଘଟଣା ଆପଣ କହୁଛନ୍ତି ବା ଦାବି ରଖୁଛନ୍ତି, ସେସବୁ ଘଟଣାରେ ଆପଣଙ୍କ ପାଖରେ କିଛି ସାକ୍ଷୀ ପ୍ରମାଣ ଅଛି ତ? ନିଶ୍ଚିନ୍ତ ଭାବରେ ଆମେ ସବୁ ସ୍କ୍ରିନ୍ସଟ୍ର ଥାନାରେ ଦେଇଛୁ। ଏବଂ ଏଠି ଗୋଟେ କଥା ହେଉଛି, ସରକାର ଯେଉଁ କହୁଛନ୍ତି ମାଆକୁ ସମ୍ମାନ, ଏଠି ଗୋଟେ କଥା କହିବି, ସେ ଯେଉଁଭଳିଆ ଭାବରେ ସରକାରୀ ଦଳର ଯେଉଁ ହାତ ପରି ସେଚନ୍ତି, ଯେଉଁମାନେ ଅଛନ୍ତି ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ଯେଉଁଭଳି ମାଆକୁ ସମ୍ମାନ ଦେଇଛନ୍ତି, ତାହା ଆଜି ଦାଣ୍ଡର ପ୍ରତି ହାତରେ ଗଡ଼ୁଛି। ଏଠି ପ୍ରଶାସନ ବାହାରେ ନିବେଦନ କରିବି, ଯଦି ସରକାର କୌଣସି ଏଠି ପ୍ରଶାସନ କୌଣସି ଏହା ଉପରେ ବିଚାର ନ କରାଯାଏ କିମ୍ବା ଦୃଢ଼ କାର୍ଯ୍ୟାନୁଷ୍ଠାନ କରାନଯାଏ, ଆଗାମୀ ଦିନରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ରାଜନଗର ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଟ୍ଟୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।